ଆପଣ ଦେଖୁଛନ୍ତି ଆମ୍ ଟିଭି। ଖବର ସମୟ। ଗଞ୍ଜାମ ଜିଲ୍ଲା ହିଞ୍ଜିରି କାଡୁରେ ହର୍ଷ ଟ୍ରଷ୍ଟ ପକ୍ଷରୁ ବୈଜ୍ଞାନିକ ପଦ୍ଧତିରେ ଧାନ ଚାଷ ସଂକ୍ରାନ୍ତୀୟ ତିନିଦିନିଆ ସଚେତନତା ରଥ ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ କୃଷି ସୂଚନା ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ଯୋଗ ଦେଇଥିଲେ। ସର୍ବାଂଶ ଅତିଥି ରୂପେ ବିଡ଼ିଓ ପ୍ରସନ୍ନ କୁମାର ପାତ୍ର, ଡକ୍ଟର ସସ୍ମିତା ମହାନ୍ତି, ସନ୍ଦୀପ୍ତ ମହାନ୍ତି, ସହକାରୀ କୃଷି ଅଧିକାରୀ ଅମର ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଟିମ୍ ଲିଡର ଶକ୍ତିକାନ୍ତ ବେହେରା ଟ୍ରଷ୍ଟର ଆଭିମୁଖ୍ୟ ସଂକ୍ରାନ୍ତରେ ସ୍ପଷ୍ଟ କରିଥିଲେ। ଆଧୁନିକ ଯୁଗରେ କୃଷି ଓ କୃଷକଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଜଳସେଚନ, ନୂତନ ପଦ୍ଧତି ଓ ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଫଳ, ସାର, ବିହନ ଚୟନ, ତଳି ରୋପଣ ଓ ଜଳସେଚନ ନେଇ ଉପସ୍ଥିତ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ରଥ ଉଦ୍ଘାଟନ କରି ଶୁଭକାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯନ୍ତ୍ରୀ ଉଦୟ ମଣ୍ଡଳ, କିରଣ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିରିକାଟରୁ ଲଳିତ ମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।